ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରସାଦାନ୍ତ ସହଜ ବଳଭଦ୍ରେ ନବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସାରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ତୁମେ ଜଗନ୍ନାଥ, ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ସୁନ୍ଦର ଭାବରେ ସେ ପ୍ରସଙ୍ଗକୁ ନେଇଥିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବ୍ରହ୍ମାଙ୍କୁ ଧରି ମର୍ତ୍ତ୍ୟକୁ ପହଞ୍ଚୁଛନ୍ତି। ଏପଟେ ଗାଲମାଧବ କହୁଛନ୍ତି, ମୋ ବାପା ନିର୍ମାଣ କରିଥିବା ମନ୍ଦିର ମୋତେ ପ୍ରାପ୍ତି ହୋଇଛି, ମୋର ପରମ ସୌଭାଗ୍ୟ। ମନ୍ଦିର ଭିତରେ ମୁଁ ଦେବତା ବସେଇ ପୂଜା କରିବି ଏବଂ ସବୁ ନୀତିକାନ୍ତି ଖଞ୍ଜା କରିବି। ଏହି କଥା ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗରେ ଆମେ ଯିବା ଯେ ବ୍ରହ୍ମା ଆସିଲା ପରେ ପରିସ୍ଥିତି କେଉଁଭଳି ହେଉଛି, ମନ୍ଦିର କାହାର ହେଉଛି। ବ୍ରହ୍ମାଙ୍କୁ ଘେନିଣ ଇନ୍ଦ୍ର ଦ୍ୟୁମନ ଇଲା ନୀଳ କନ୍ଦେରଣ ଯାଇ ପ୍ରବେଶ ହୋ ଇଲା। ବ୍ରହ୍ମାଜ୍ଞା ଦେଲେ ଇନ୍ଦ୍ର ଦ୍ୟୁମ୍ନ ହୋଇ ଯିବୁ, କାହାର ଦେଉଳ ଯାଇ ସାକ୍ଷୀଙ୍କୁ ପୁଛିବୁ। ବ୍ରହ୍ମା କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆମେ ମର୍ତ୍ତ୍ୟରେ ଅବତରଣ କଲେ ତୁମେ ଯାଅ, ମନ୍ଦିର ତୁମର କି କାହାର, ଏ କଥା ସାକ୍ଷୀମାନଙ୍କୁ ପୂଛା କର, ସାକ୍ଷୀମାନଙ୍କୁ ବୁଝ। ପ୍ରତି କଥାରେ ଜଣେ କେହି ସବୁ ଦେଖୁଥାଏ, ସବୁ କଥା ଜାଣୁଥାଏ, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ, ଯାହାଙ୍କର ଅଜାଣତରେ ଦୁବଟିଏ ମଧ୍ୟ ହଲିପାରେ ନା। ସକଳ ସମ୍ପଦର, ସକଳ କାର୍ଯ୍ୟର ଯିଏ କାର୍ଯ୍ୟ, ସକଳ କାର୍ଯ୍ୟର ଯିଏ କର୍ତ୍ତା, ସକଳ କାର୍ଯ୍ୟର ଯିଏ ନିର୍ଦ୍ଦେଶକ, ତାଙ୍କୁ ହିଁ ମାନିବାକୁ ପଡ଼ିବ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଆଦେଶକୁ ପ୍ରାପ୍ତ ହୋଇ ବ୍ରହ୍ମାଙ୍କ ଆଦେଶ ଅନୁଯାୟୀ ଯାଉଛନ୍ତି ମନ୍ଦିର ପାଖକୁ। ମନ୍ଦିର ତାଙ୍କର କି କାହାର, ବା ସାକ୍ଷୀକୁ ପୂଛା କରିବା ପାଇଁ ବ୍ରହ୍ମା ନିର୍ଦ୍ଦେଶ ଦେଇଛନ୍ତି। ତୋହର ହୋଇଲେ ଆମ୍ବେ ପ୍ରତିଷ୍ଠା କରିବୁ, ଅନ୍ୟର ହୋଇଲେ ଆମ୍ଭେ ବ୍ରହ୍ମଲୋକ ଯିବୁ। ଯଦି ମନ୍ଦିର ତୁମ୍ଭର, ଆମେ ପ୍ରତିଷ୍ଠା କରିବୁ, କାରଣ ତୁମେ ମୋତେ ଆମନ୍ତ୍ରଣ କରି ଆଣିଛ ଏବଂ ମନ୍ଦିର ତିଆରି କରିଥିଲ ବୋଲି କହୁଛ, କିନ୍ତୁ ମୁଁ ସେ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ହେଲେ ମନ୍ଦିର ପ୍ରତିଷ୍ଠା କରିପାରିବି ନାହିଁ। କାରଣ ତୁମର ଯଦି ମନ୍ଦିର ପ୍ରକୃତିର ସିଦ୍ଧାନ୍ତ ହୁଏ, ମୁଁ ହୃଦବୋଧ କରେ, ହୃଦଗତ ମୋର ହୁଏ, ମୋ ବିଚାର ବିମର୍ଶ ଭିତରେ ମୁଁ ତାହା ଜାଣେ ଯେ ହଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ମନ୍ଦିର, ତେବେ ପ୍ରତିଷ୍ଠା କରିବି, ନଚେତ୍ ବ୍ରହ୍ମଲୋକକୁ ମୁଁ ପ୍ରତ୍ୟାବର୍ତ୍ତନ କରିବି। କାରଣ ମୁଁ ଏ ଦ୍ୱନ୍ଦ୍ୱ ଭିତରେ ପଶିବାକୁ ଚାହୁଁନାହିଁ। ଆଉ ଅମୀମାଂସିତ ଭାବରେ ଆଉ ଜଣେ ଭାବୁଥିବ ମନ୍ଦିର ମୋର, ତୁମେ କହୁଥିବ ମନ୍ଦିର ମୋର, ଏ ଭିତରେ ମୁଁ ମନ୍ଦିର ପ୍ରତିଷ୍ଠା କରିବି ନା, ଏଇଟା ସମ୍ଭବ ନୁହେଁ, ବରଂ ମୁଁ ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କରିବି, କିନ୍ତୁ ତୁମେ ଯାଅ। ଏହି କଥା ଯେତେବେଳେ ବ୍ରହ୍ମା କହିଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ, ଶୁଣି ଇନ୍ଦ୍ରଦ୍ୟୁମ୍ନ ଯେ ବେଗେ ଚଳି ଗଲା, ଗାଲ ମାଧବ ପାରୁ ସେ ପ୍ରବେଶ ହୋଇଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ପଚାରୁଛି ତହିଁ, ଶତକ ଏ ଦେଉଳ କାହାର ଅଟଇ। ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଆଉ ଉତ୍କଳ ସମ୍ରାଟ ଗାଲମାଧବ, ଏ ଉଭୟଙ୍କର କଥୋପକଥନ। ମନ୍ଦିର ପାଖରେ ବସୁଛନ୍ତି ମହାରାଜା ଗାଲମାଧବ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ପହଞ୍ଚନ୍ତି, ପଚାରୁଛନ୍ତି, ସତରେ ଏ ମନ୍ଦିର ତୁମର, ତୁମେ ଏ ମନ୍ଦିର ନିର୍ମାଣ କରିଛ, ତୁମେ ମନ୍ଦିର ବିଷୟରେ କିଛି ଜ୍ଞାତ ଅଛ, ସତ କରି କୁହ।
ତୁମେ ଯଦି ଏକଥା ମୋତେ ପ୍ରମାଣ ଦେଇ ନ କହିପାରିବ ତେବେ ମନ୍ଦିର ମୋର। ଗାଲମାଧବ କହୁଛନ୍ତି, ନା ମୋ ବାପା ତୋଳେଇଥିଲେ, ସେ ମନ୍ଦିରକୁ ମୁଁ ଉଦ୍ଧାର କରିଛି, ପୁନରୁଦ୍ଧାର କରିଛି, ମନ୍ଦିର ମୋର। ଗାଲମାଧବ ବୋଇଲା, ଦେଉଳ ମୋହର ବସି କରି ଗଡ଼ାଇଲି ମଞ୍ଚ ମଣ୍ଡଳର। ଏଠି ଗାଲମାଧବ କହୁଛନ୍ତି ମୁଁ ବସିକିରି ଗଢ଼େଇଲି ସତ, କିନ୍ତୁ ତା ନୁହେଁ। ଆମେ ସମସ୍ତେ ଶାସ୍ତ୍ରାନୁଯାୟୀ ପୂର୍ବରୁ ଜ୍ଞାତ ହେଇଛେ ଯେ ମହାରାଜା ଇନ୍ଦ୍ରଦୁମ୍ନ ମନ୍ଦିରକୁ ବହୁ କଷ୍ଟ ସ୍ୱୀକାର କରି ବହୁ ଶିଳ୍ପୀମାନେ ଶ୍ରମଜୀବୀମାନେ ସମୟ ଦେଇ ମନ୍ଦିରକୁ ନିର୍ମାଣ କରିଛନ୍ତି, ପ୍ରକାଣ୍ଡ ମନ୍ଦିର, ନବଶୁନ୍ଦି ମନ୍ଦିର। କିନ୍ତୁ ଯେତେବେଳେ ସେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ ଗଲେ, ଇଏ ପ୍ରଳୟ ବାଲି ଝଡ଼ରେ ଯେତେବେଳେ ଦେଉଳ ଗୁପ୍ତ ହେଇଛନ୍ତି, ପୁନରୁଦ୍ଧାର କରୁଛନ୍ତି ମହାରାଜା ଗାଲବ, କିନ୍ତୁ ସେ କହୁଛନ୍ତି ନାହିଁ, ମୁଁ ଉତ୍କଳ ଭୂଇଁରେ ବସି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିନିଯୋଗ କରି ମୁଁ ଏ ମନ୍ଦିରକୁ ଗଢ଼େଇଛି, ମୁଁ ମନ୍ଦିରକୁ ତୋଳେଇଛି। ଗାଲମାଧବ ବୋଇଲା, ଦେଉଳ ମୋହର ବସି କରି ଗଢ଼ାଇଲି ମଞ୍ଚ ମଣ୍ଡଳର। ଇନ୍ଦ୍ରଦୁମନ ବୋଇଲା, ଦେଉଳ ମୋହର ଦେଉଳ ତୋଳାଇ ଗଲି ବ୍ରହ୍ମ ଯେ ଲୋ କର। ମହାରାଜ ଗାଲମାଧବ, ଆପଣ କହୁଛନ୍ତି ଆପଣଙ୍କର, ନା ମନ୍ଦିରକୁ ମୁଁ ନିର୍ମାଣ କରିଛି, ମୁଁ ଗଢ଼ାଇଛି, ମୁଁ ତୋଳାଇଛି। ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ବ୍ରହ୍ମଲୋକକୁ ମୁଁ ଯାଇଥିଲି, ବ୍ରହ୍ମଲୋକକୁ ଯାଇ ବ୍ରହ୍ମାଙ୍କର, ଆମର ଯେମିତି ଆମର ଗୋଟିଏ ବର୍ଷ ପିତୃପୁରୁଷଙ୍କର ଗୋଟିଏ ଦିନ ଅନୁରୂପ ଭାବରେ, ସେମିତି ବ୍ରହ୍ମାଙ୍କର ସହସ୍ର ସହସ୍ର ବର୍ଷ ଅତିକ୍ରାନ୍ତ ହୋଇଛନ୍ତି ଗୋଟିଏ, ମାନେ ତର୍ପଣରୁ ଓହ୍ଲେଇବା ପାଇଁ, ତର୍ପଣରୁ ମୁକ୍ତ ହେବା ପାଇଁ, ଯୋଗ ସାଧନାରୁ ମୁକ୍ତ ହେବା ପାଇଁ ତାଙ୍କୁ 9ଟା ଯୁଗ ଅତିକ୍ରମ କରିଯାଇଛନ୍ତି। ଆମ ମର୍ତ୍ତ୍ୟ ଲୋକରେ 3 ପୁରୁଷ ଯାଇଛନ୍ତି, ଗାଲମାଧବ ହେଉଛନ୍ତି 3ୟ ପୁରୁଷ, କିନ୍ତୁ ସେ ଦାବି କରୁଛନ୍ତି। କିନ୍ତୁ ମହାରାଜା ଇନ୍ଦ୍ରଦୁମ୍ନ କହିଲେ, ନା ମୁଁ ତୋଳିଥିଲି, ମୁଁ ଯାଇଥିଲି ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ। ଦେଉଳ ତୋଳାଇ ଗଲି ବ୍ରହ୍ମ ଯେ ଲୋକର, ଇନ୍ଦ୍ରଦୁମ୍ନ ବୋଇଲା, ଦେଉଳ ମୋହର ମୋହର ଦେଉଳ ଇନ୍ଦ୍ରଦୁମ୍ନ ବୋଇଲା, ଦୁଇ ରାଜାଙ୍କର ଏବେ କଳହ ହୋଇଲା। ଦେବ ବ୍ରହ୍ମାସି ମିଲି ଲେ ଯେ ତତକ୍ଷଣ, ରୁହ ରୁହ ବୋଲି ବ୍ରହ୍ମା କଲେ ଉଚ୍ଚାରଣ। ଦେବ ବ୍ରହ୍ମାସି ମିଲି ଲେ ଯେତେ ବେଳେ, ଦୁଇ ରାଜାଙ୍କର କଳି ହୋଇବାର ବେଳେ। ରୁହ, ଅପେକ୍ଷା କର, ବ୍ରହ୍ମା କହୁଛନ୍ତି ତୁମେ କଳି କଲେ କ'ଣ ସମାଧାନ ହେଇଯିବ? ଏଇ ଉଭୟ ରାଜାଙ୍କର କଳି, ଉଭୟ ରାଜାଙ୍କର ଦ୍ୱନ୍ଦ୍ୱ ଯେତେବେଳେ ଅତି ମାତ୍ରାରେ ଉଗ୍ର ରୂପ ନେଇଛି, ମୀମାଂସାର ନାଁ ଧରୁନାହିଁ, ସେତିକି ବେଳେ ବ୍ରହ୍ମ ଲୋକରୁ ମର୍ତ୍ତା ଅବତରଣ କରିଥିବା, ମର୍ତ୍ତ୍ୟକୁ ଅବତରଣ କରିଥିବା ବେଦପତି ବ୍ରହ୍ମା ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ମହାରାଜ ଉଭୟ ରୁହନ୍ତୁ, ଏମିତି ଦ୍ୱନ୍ଦ୍ୱ କଲେ କୌଣସି ମୀମାଂସା ହୋଇପାରିବନି, ସମାଧାନ ହୋଇପାରିବନି, ବରଂ ଆମେ ବ୍ରହ୍ମ ଲୋକକୁ ପ୍ରତ୍ୟାବର୍ତ୍ତନ କରିବୁ, କିନ୍ତୁ ନା ମନ୍ଦିର ତୁମର ହୋଇପାରିବ, ନା ମନ୍ଦିର ତାଙ୍କର ହୋଇପାରିବ, ନା ପ୍ରତିଷ୍ଠା ହୋଇପାରିବ। ଦୁଇ ରାଜା, ମହାରାଜା ଇନ୍ଦ୍ରଦୁମ୍ନ, ମହାରାଜା ଗାଲମାଧବ ଅପେକ୍ଷା କଲେ ବ୍ରହ୍ମାଙ୍କର ସେ ଉକ୍ତିକୁ, ଚିନ୍ତା କଲେ ପ୍ରକୃତରେ ବ୍ରହ୍ମଲୋକରୁ ବ୍ରହ୍ମା ଅବତରଣ କରୁଛନ୍ତି, ଆମେ ନରଦେହରେ ବ୍ରହ୍ମା ସ୍ୱୟଂ ବ୍ରହ୍ମାଙ୍କୁ ଦର୍ଶନ କରୁଛେ, ସିଏ ପ୍ରତିଷ୍ଠା କରିବେ ମର୍ତ୍ତ୍ୟ ମଣ୍ଡଳରେ, ମଞ୍ଚ ଲୋକରେ, ମଞ୍ଚ ମଣ୍ଡଳରେ, ମର୍ତ୍ତ୍ୟ ମଣ୍ଡଳରେ ନିର୍ମାଣ ହେଉଥିବା ମନ୍ଦିରକୁ ସ୍ୱୟଂ ବ୍ରହ୍ମା ପ୍ରତିଷ୍ଠା କରିବେ, ଏ ସୌଭାଗ୍ୟକୁ ହାତ ଛଡ଼ା କରିବା ନାହିଁ, ଉଭୟ ଚିନ୍ତା କରୁଛନ୍ତି। ବ୍ରହ୍ମା ଆଜ୍ଞା ଦେଲେ କଳି କର କାହିଁ ପାଇଁ, ଇନ୍ଦ୍ରଦୁମ୍ନ ବୋଇଲା ଶୁଣିମା ଗୋସାଇଁ, ଦେଉଳ ତୋଳାଇ ବ୍ରହ୍ମା ତୋତେ ଆଣି ଗଲି, ତର୍ପଣ ସାରିବା ଯାଏ ଦଣ୍ଡେ ରହିଥିଲି। ହେ ପିତାମହ, ହେ ବ୍ରହ୍ମଦେବ, ହେ ବେଦପତି, ଦୁନିଆରେ କେହି ନ ଜାଣନ୍ତୁ, ଆପଣ ଜାଣିଛନ୍ତି, କାରଣ କିଛି କାରଣ ନଥାଏ, ମନ୍ଦିର ନଥାଏ, ମୁଁ କ'ଣ ଆପଣଙ୍କୁ ଆମନ୍ତ୍ରଣ କରିବାକୁ ସ୍ୱର୍ଗଲୋକ ଯାଇଥିଲି ବୃଥାରେ, ମିଥ୍ୟାରେ? ନା, ମୁଁ ମନ୍ଦିର ତୋଳିଛି, ମୁଁ ଆପଣଙ୍କୁ ଆମନ୍ତ୍ରଣ କରିବା ପାଇଁ ମର୍ତ୍ତ୍ୟରୁ ବୈକୁଣ୍ଠ ଯାଇଛି, ବ୍ରହ୍ମଲୋକକୁ ଯାଇଛି, ସେତେବେଳେ ଆପଣଙ୍କ ତର୍ପଣ ସମୟ, ଦଣ୍ଡେ ଅପେକ୍ଷା କରିବା ପାଇଁ ମୋତେ ଆପଣ ନିର୍ଦ୍ଦେଶ ଦେଇଛନ୍ତି, ତର୍ପଣ ସରିଛି,
ଆପଣଙ୍କ ବ୍ରହ୍ମଲୋକର ବର୍ଷ ମାସ ଦିନ ଆଉ ମର୍ତ୍ତ୍ୟଲୋକର ବର୍ଷ ମାସ ଦିନ ସମ୍ପୂର୍ଣ୍ଣ ଫରକ। ତେଣୁ ଏଇ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି ମନ୍ଦିର। ମହାରାଜା ଗାଲମାଧବ ଉଦ୍ଧାର କରିପାରନ୍ତି, ମୁଁ ମନା କରୁନି, ପୁନରୁଦ୍ଧାର କରିପାରନ୍ତି, କିନ୍ତୁ ମନ୍ଦିର ତାଙ୍କର ନୁହଁ। ବ୍ରହ୍ମା ଆଜ୍ଞା ଦେଲେ କଳି ନକର ହେ କେହି, ସତ କହ ଦେଉଳ ଯେ କାହାର ଟଇ। ବେଦପତି ବ୍ରହ୍ମାଙ୍କ ଆଗରେ ଆପଣ ଦୁଇଜଣ ସମ୍ରାଟ, ଜଣେ ମାଳବ ସମ୍ରାଟ, ଜଣେ କଳିଙ୍ଗ ସମ୍ରାଟ, ଉଭୟଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଛି ତାହା ମୁଁ ଜ୍ଞାତ ହେଉଛି, କିନ୍ତୁ ମିଥ୍ୟା କୁହ ନାହିଁ, ରାଜାଙ୍କ ତୁଣ୍ଡରେ ମିଥ୍ୟା ଶୋଭା ପାଏ ନାହିଁ। ବ୍ରହ୍ମା ଆଜ୍ଞା ଦେଲେ କଳି ନକର ହେ କେହି, ସତ କହ ଦେଉଳ ଯେ କାହାର ଟଇ। କହୁତୁକେ ପଚାରିଲେ ବ୍ରହ୍ମା ବେଦ ବର, ସତ କହ ଦେଉଳ ଯେ କାହାର ନି କର। ବ୍ରହ୍ମାଙ୍କ ମନରେ କୌତୂହଳ ବି ଜାତ ହେଲା, ଆଶ୍ଚର୍ଯ୍ୟ। ଜଣେ ଆମନ୍ତ୍ରଣ କରିକି ଆଣିଛନ୍ତି ମନ୍ଦିର ମୋର ପ୍ରତିଷ୍ଠା କରିବେ, ଜଣେ କହୁଛନ୍ତି ମନ୍ଦିର ମୋର, ମୁଁ ବ୍ରହ୍ମା ଠିଆ ହେଇଛି। ପ୍ରତିଷ୍ଠାର ଅବ୍ୟବହିତ ପୂର୍ବରୁ ଦ୍ୱନ୍ଦ୍ୱ ଲାଗିଛନ୍ତି ଦୁଇ ରାଜାଙ୍କର, ତେଣୁ ତାଙ୍କର ମନରେ କୌତୁକ ଜାତ ହେଇଛି, ସ୍ୱତଃ ହେବା କଥା ମଧ୍ୟ, ତେଣୁ ନିର୍ଦ୍ଦିଷ୍ଟ ହେଇପାରୁନି ମନ୍ଦିରଟା କାହାର। ବ୍ରହ୍ମା ପଚାରୁଛନ୍ତି, ବ୍ରହ୍ମା ଏ ବୋଇଲେ ସାକ୍ଷ ଅଛି କି ତୋହର, ଗାଲ ମାଧବ ବୋଇଲା ଦେଉଳ ମୋହର। ଗାଲମାଧବ କହିଲେ ମୋର ଦେଉଳ ଆଜ୍ଞା, ମୋର ଏଥିରେ କିଛି। ବ୍ରହ୍ମା ସେଇଠି କହିଲେ ତୁମର କିଏ ସାକ୍ଷୀ ଅଛନ୍ତି କି, ସାକ୍ଷ ଅଛନ୍ତି କି, ସାକ୍ଷ ଲକ୍ଷ୍ୟ ପ୍ରତ୍ୟକ୍ଷ ଏ ତିନୋଟି କଥା ଯଦି ଏଠି ନ ହୁଏ ମୁଁ ତାହେଲେ କାହାକୁ ସ୍ୱୀକାର କରିବି ନାହିଁ, ତୁମର ନା ମନ୍ଦିର ନା ତାଙ୍କର ମନ୍ଦିର, ଯିଏ ମୋ ସମ୍ମୁଖରେ ସାକ୍ଷ୍ୟ ପ୍ରମାଣ ଦେଇପାରିବ ମୁଁ ମନ୍ଦିର ତାର ବୋଲି ସ୍ୱୀକାର କରିବି ଏବଂ ପ୍ରତିଷ୍ଠା କରିଦେଇ ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କରିବି। ଯଦି ବ୍ରହ୍ମା ଏ ଅଭୟ ଦେଲେ, ଗାଲ ମାଧବ ବୋଇଲା ମୋର ସାକ୍ଷ ନାହିଁ, ତୋଳାଇଲା ଦେଇ ସାକ୍ଷ ଦେବି କାହିଁ ପାଇଁ। କହିଲା ଆଜ୍ଞା ମୁଁ କାହିଁ ସାକ୍ଷୀ ରଖିବି, ଗାଲ ମାଧବ ମହାରାଜ କହୁଛନ୍ତି ମୁଁ ତ ଦେଉଳ ତୋଳିଲି, ଆଉ ଗୋଟେ ତୋଳିଲି ବୋଲି କାହାକୁ ସାକ୍ଷୀ ରଖିଥାନ୍ତି, ସାକ୍ଷୀ କାହିଁ, ମୋ ଦେଉଳ ମୁଁ ତୋଳିଲି, ମୁଁ କାମ କଲି, ମୋର ସାକ୍ଷୀ ଗୋଟେ କ'ଣ, ମୁଁ ଆଜ୍ଞା ସାକ୍ଷୀ ରଖିନି କିନ୍ତୁ ଦେଉଳ ମୁଁ ତୋଳିଛି। ଯେତେବେଳେ ଏକଥା ସିଏ କହିଲେ ବ୍ରହ୍ମା ସ୍ମିତ ହାସ ରେଖା ଅଧରରେ ଆଙ୍କି ଦେଇଛନ୍ତି, ଚତୁର୍ମାସ ବ୍ରହ୍ମା ହସିଦେଲେ, କହିଲେ ଏଇ ଯେଉଁ ଅଯୁକ୍ତିକର କଥାକୁ ଜଣେ ରାଜା ହେଇ କହିବା ଠିକ୍ ହେବ ନାହିଁ, ଯଦି ସାକ୍ଷୀ ନାହିଁ ଦୁନିଆରେ କ'ଣ ତୁମେ ସମସ୍ତେ ଆଖି ବୁଝିଦେଲ ତୁମେ ମନ୍ଦିର ତୋଳିଦେଲ, ନାହିଁ ତାର କେହି ନା କେହି ଦେଖିଥିବେ, କେହି ନା କେହି କିଛି ସାକ୍ଷୀ ଥିବେ, ମୁଁ ତ ସେଇ ଲକ୍ଷ୍ୟରେ କହୁଛି, ତୁମେ କହୁଛ ମୋ ଦେଉଳ ମୁଁ ତୋଳିଲି ସାକ୍ଷୀ ମୋର କ'ଣ ଦରକାର, ମୋର କେହି ସାକ୍ଷୀ ନାହିଁ, ଏଇଟା ଠିକ୍ ନୁହଁ। ଇନ୍ଦ୍ର ଦୁମନ ବୋଇଲା ମୋର ସାକ୍ଷୀ ଅଛି, କଳପ ବଟରେ ଯେଉଁ କାକବସି ଅଛି। ହାତ ଯୋଡ଼ିଦେଲେ ମହାରାଜା ଇନ୍ଦ୍ରଦୁମ୍ନ, ସତ୍ୟ ସତ୍ୟ, ମିଥ୍ୟା ମିଥ୍ୟା, ତେଣୁ ହାତ ଯୋଡ଼ୁଛନ୍ତି ଧୈର୍ଯ୍ୟର ସହ, କାରଣ କରିଛନ୍ତି ସେ ନା କଷ୍ଟ ସ୍ୱୀକାର କରି। କହିଲେ ବେଦପତି ବ୍ରହ୍ମା ଶୁଣିବା ହୁଅନ୍ତୁ, ଏ ବଟବୃକ୍ଷରେ ଯେଉଁ କାକ ଅଛି ସେ ମୋର ସାକ୍ଷୀ। ଏଇ କଥା ଇନ୍ଦ୍ରଦୁମ୍ନ ବ୍ରହ୍ମାଙ୍କୁ କହିଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ବିଦାୟ ଦେବା, ଆଗାମୀ ଅଧ୍ୟାୟରେ ବ୍ରହ୍ମାଙ୍କର କି ପ୍ରକାର ନିଷ୍ପତ୍ତି ହେଉଛି ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଅଡିଓମ୍ କ୍ଲିନିକ୍ ସେଣ୍ଟର ଫର୍ ସ୍ପିଚ୍ ଆଣ୍ଡ ହିୟରିଂ, ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟର ପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। ମୋବାଇଲ୍ ନମ୍ବର 8050604137 9337868504। ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।